ଇୟରଫୋନ୍ ଓ ଇୟରବଡ୍ ତ ବ୍ୟବହାର କରୁଛନ୍ତି। ତେବେ ହେଇଯାଆନ୍ତୁ ସାବଧାନ। ବିଶ୍ୱବ୍ୟାପୀ ସମ୍ପ୍ରତି ଯୁବପିଢ଼ିଙ୍କର ଶ୍ରବଣ ଶକ୍ତି ହାନି ଆଶଙ୍କା ଏବେ ଚିନ୍ତାର ବିଷୟ ହୋଇଛି। ଏକ ସଦ୍ୟ ପ୍ରକାଶିତ ରିପୋର୍ଟ ଅନୁଯାୟୀ, 2050 ମସିହା ସୁଦ୍ଧା ବିଶ୍ୱର 100 କୋଟି 12ରୁ 35 ବର୍ଷ ବୟସର କିଶୋର ଓ ଯୁବା ଶ୍ରବଣ ଶକ୍ତି ହରାଇବେ ବୋଲି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଆଶଙ୍କା ବ୍ୟକ୍ତ କରିଛି। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ନିରାପଦ ଶ୍ରବଣ ମାର୍ଗଦର୍ଶିକା ଅନୁଯାୟୀ, ଏହି ସଙ୍କଟଜନକ ସ୍ଥିତି ବିଶେଷ କରି ଯୁବପିଢ଼ିଙ୍କ ଦ୍ୱାରା ବହୁଳ ଭାବରେ ଇୟରଫୋନ୍ ଓ ଇୟରବଡ୍ର ବ୍ୟବହାର ସାଙ୍ଗକୁ ଅନ୍ୟାନ୍ୟ ଯନ୍ତ୍ରରୁ ଉଚ୍ଚ ଧ୍ୱନି ଶ୍ରବଣ ଯୋଗୁଁ ଉପୁଜୁଥିବା ଜଣାପଡ଼ିଛି। ବର୍ତ୍ତମାନ 12ରୁ 35 ବର୍ଷ ବୟସର 50 କୋଟି ଲୋକଙ୍କର ଶ୍ରବଣ ଶକ୍ତିରେ ହ୍ରାସ ଦେଖାଦେଇଥିବା ଆକଳନ କରାଯାଉଥିବା ବେଳେ, ସେମାନଙ୍କ ଭିତରୁ 25% ଶ୍ରବଣ ଶକ୍ତି ହ୍ରାସ ଅତି ଉଚ୍ଚ ଭଲ୍ୟୁମରେ ଗୀତ ଶୁଣିବା ଯୋଗୁଁ ହୋଇଥିବା ସ୍ପଷ୍ଟ ହୋଇଛି। ପୁଣି ସେମାନଙ୍କ ଭିତରୁ 50 ପ୍ରତିଶତଙ୍କର ଶ୍ରବଣ ଶକ୍ତି ହ୍ରାସ କେବଳ କ୍ଲବ, ସିନେମା ହଲ୍ ଓ ଫିଟନେସ୍ କେନ୍ଦ୍ରମାନଙ୍କରେ ଉଚ୍ଚ ଧ୍ୱନିର ସଙ୍ଗୀତ ଶୁଣିବା ଯୋଗୁଁ ହୋଇଛି। ସାଧାରଣତଃ ମନୁଷ୍ୟର କାନ 20 ଡେସିବିଲରୁ 30 ଡେସିବଲ ତୀବ୍ରତା ବିଶିଷ୍ଟ ଧ୍ୱନି ଗ୍ରହଣ କଲେ ଶ୍ରବଣ ଶକ୍ତି ନିରାପଦ ରହିଥାଏ। ତେବେ ସାମୟିକ ଭାବେ 75 ଡେସିବଲରୁ 130 ଡେସିବଲ ତୀବ୍ରତା ଯାଏ ଶବ୍ଦ କାନରେ ବାଜିଲେ ସେଭଳି କିଛି ଗୁରୁତର କ୍ଷତି ହେବ ନାହିଁ। ମାତ୍ର ଯୁବପିଢ଼ି ତାହାଠାରୁ ଅଧିକ ତୀବ୍ରତା ଶବ୍ଦ ଶୁଣିବାକୁ ପସନ୍ଦ କରି ଏପରି ବିପଦକୁ ଆମନ୍ତ୍ରଣ କରିଚାଲିଛନ୍ତି। ଦୀର୍ଘ ସମୟ ଧରି ଉଚ୍ଚ ତୀବ୍ରତା ଶବ୍ଦ ଶୁଣିବା ଦ୍ୱାରା କାନ ଭିତରେ ଥିବା ସମ୍ବେଦନଶୀଳ କୋଷଗୁଡ଼ିକ ନଷ୍ଟ ହୋଇଯାଇଥାଏ, ଯାହାର ଆଉ ପୁନଃ ମରାମତି ସମ୍ଭବ ନୁହେଁ। କାରଣ ସେଥିପାଇଁ କୌଣସି ପ୍ରକାର ଭେଷଜ ଚିକିତ୍ସା କି ଅସ୍ତ୍ରୋପଚାରର ବିକଳ୍ପ ଉପଲବ୍ଧ ନାହିଁ। ତେଣୁ ସ୍ୱୟଂକୃତ ଶ୍ରବଣ ଶକ୍ତି ହ୍ରାସକୁ ରୋକିବା ପାଇଁ ନିରାପଦ ତୀବ୍ରତା ସୀମା ଭିତରେ ଗୀତ ଶୁଣିବା ସହ ଆବଶ୍ୟକ ହେଲେ ଖୁବ୍ କମ୍ ସମୟ ପାଇଁ 75ରୁ 125 ଡେସିବଲ ତୀବ୍ରତାର ଧ୍ୱନି ଗ୍ରହଣ କରିବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପରାମର୍ଶ ଦେଇଛି।